ମୋବାଇଲ ରିଚାର୍ଜ ପାଇଁ ଚିନ୍ତିତ ଅଛନ୍ତି କି? ଟେନସନ୍ ଦୂର କରିବାକୁ ଯାଉଛନ୍ତି ସରକାର। ଏଣିକି 28 ଦିନ ନୁହେଁ, 30 ଦିନିଆ ହେବ ପ୍ଲାନ୍। ମାସିକିଆ ରିଚାର୍ଜ କଲେ ପାଇବେ 30 ଦିନର ବୈଧତା। ହଁ ଆଜ୍ଞା, ଏମିତି କିଛି ପ୍ଲାନ୍ ପ୍ରସ୍ତୁତ କରିବାକୁ ଯାଉଛନ୍ତି ସରକାର। ମାସିକିଆ ରିଚାର୍ଜ କଲେ 28 ଦିନର ବୈଧତା ଆପଣଙ୍କୁ ମିଳୁଥିଲା, କିନ୍ତୁ ଏଥିରେ ଅସନ୍ତୋଷ ପ୍ରକାଶ କରୁଥିଲେ କଷ୍ଟମର ଏବଂ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଏବେ ଅଭିଯୋଗ ଯାଇକି ସରକାରୀ ଦପ୍ତରରେ ପହଞ୍ଚିଛି। ଗୃହରେ ଏଭଳି କଥା ମଧ୍ୟ ଉଠିଛି। ରାଜ୍ୟସଭା ସାଂସଦ ରାଘବ ଚଡ୍ଡା ଗୃହରେ ଏହି ବିଷୟକୁ ଉତ୍ଥାପନ କରି କହିଛନ୍ତି ଯେ 28 ଦିନିଆ ବଦଳରେ 30 ଦିନିଆ ରିଚାର୍ଜ ପ୍ଲାନ୍ କରାଯାଉ ଏବଂ ସେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଯୁକ୍ତି ମଧ୍ୟ ବାଢ଼ିଛନ୍ତି। ତାଙ୍କ କହିବା କଥା, କଷ୍ଟମରମାନଙ୍କୁ ଦିନକୁ ଯେଉଁ ଡାଟା ମିଳୁଛି ଏବଂ ସେ ସେଥିରୁ ଯେତିକି ବ୍ୟବହାର କରୁଛନ୍ତି, ବଳକା ଡାଟା ସେ ଦିନ ସରିଯିବା ମାତ୍ରେ ନଷ୍ଟ ହୋଇଯାଉଛି। ତେଣୁ ଯଦି ଜଣେ କଷ୍ଟମର ଦିନକୁ 2 ଜିବି ଡାଟା ପାଇଛନ୍ତି ଏବଂ ମାତ୍ର 1.5 ଜିବି ଡାଟା ବ୍ୟବହାର କରିଛନ୍ତି, ବଳକା ଡାଟା ତାର ଆଗାମୀ ଦିନ କିମ୍ବା ଆଗାମୀ ମାସର ରିଚାର୍ଜରେ ଆଡ୍ ହେବା ଦରକାର ବୋଲି ସେ କହିଛନ୍ତି। ତେବେ ଟେଲିକମ୍ କମ୍ପାନୀମାନଙ୍କୁ 28 ଦିନିଆ ରିଚାର୍ଜ ବଦଳରେ 30 ଦିନିଆ ରିଚାର୍ଜ କରିବାକୁ ସରକାର ପ୍ରୋତ୍ସାହିତ କରିପାରନ୍ତି। ଯଦି ସାଂସଦ ରାଘବ ଚଡ୍ଡାଙ୍କ ଏହି ପରାମର୍ଶ କାର୍ଯ୍ୟ କରେ, ତେବେ ସରକାର ଖୁବ୍ ଶୀଘ୍ର ଏଭଳି କିଛି ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଖାଲି ରିଚାର୍ଜ ପ୍ଲାନ୍ ନୁହେଁ, ରାଘବ ଚଡ୍ଡା ଆହୁରି ମଧ୍ୟ ଯୁକ୍ତି ବାଢ଼ିଛନ୍ତି ଯେ ଏସ୍ଏମ୍ଏସ୍ ଏବଂ ଇନକମିଂ ଉପରେ କମ୍ ସେ କମ୍ ଏକ ବର୍ଷର ବୈଧତା ରହୁ ଏବଂ ତା ସହିତ ଜଣେ କଷ୍ଟମର ଯଦି ସିମ୍ କାର୍ଡ ବ୍ୟବହାର କରୁନାହିଁ, ଏହାର ଆକ୍ଟିଭେସନ୍ କମ୍ ସେ କମ୍ ଏକ ବର୍ଷ ଏବଂ ତାଠୁ ଅଧିକ ଗ୍ରେସ୍ ପିରିୟଡ଼ ମିଳିବା ଉଚିତ ବୋଲି ସେ ରାଜ୍ୟସଭାରେ ଦାବି ଉଠାଇଛନ୍ତି। ଏଭଳି ହୋଇପାରିଲେ ରିଚାର୍ଜ ଟେନସନରୁ ଗ୍ରାହକ ମୁକ୍ତି ପାଇବା ସହିତ ନିଜର ପକେଟ ଖର୍ଚ୍ଚ ଉପରେ ମଧ୍ୟ କମ୍ ପ୍ରଭାବ ପଡ଼ିବ ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ଜେଏନକେ ଲାଇଭ୍।